धारणा देइथिला बहु आत्महत्या कले शाशु पुओ बहुंकर दाम्पत्य कळीरु चलीगला माँकर जीवन न्याय दाबीरे बहुंकर अनशन भितरे जीवन हारिदेइछन्ति शाशु केही केबे भाबिनथिले एभळी एक अघटन घटिजिव बोली घटना घटिछि गंजाम एनएससी अंतर्गत मध्यखंडरे मृतक हेले सुषमा पंडा पुओ सुजित पंडा एवं बहु तन्मयी पंडाक मध्ये लागि रहिथिला दाम्पत्य कळी जहाँ एबे कोर्टरे विचाराधीन रहिछि ତାହାରି ଭିତରେ ବାପ ଘରେ ରହୁଥିବା ତନ୍ମୟୀ ଶନିବାର ଦିନ ଗୋଟାଏରୁ ରାତି 10:30 ଯାଏଁ ଶାଶୁଘର ସମ୍ମୁଖରେ ଅନଶନରେ ବସିଥିଲେ। ତାଙ୍କର ଦାବି ଥିଲା ଯୌତୁକ ବାବଦୀୟ ଅର୍ଥ 20 ଭରି ସୁନା ଗହଣା ଫେରସ୍ତ କରାଯାଉ। ପ୍ରାୟ 10 ଘଣ୍ଟା ଧରି ଧାରଣା ଦେବା ପରେ ତନ୍ମୟୀ ଫେରିଯାଇଥିଲେ। ସେ ଫେରିବାର କିଛି ସମୟ ପରେ ଲୋକଲୋଚ୍ଚା ଭୟରେ ସୁଷମା ଆତ୍ମହତ୍ୟା କରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସିପୂର୍ଣ୍ଣ ଯୋଗ ରହିଗଲେ ସିଏ ହିଁ ମାରିଦେଲା ମୋ ମାଆକୁ, ଆଉ କିଏ ମାରିନାହାନ୍ତି ମୋ ମାଆକୁ, ସିଏ ହିଁ ମାରିଦେଲେ ତା ଆଈ ତା ମାମୁଁ ସେମାନେ ମିଶିକି ମେଣ୍ଟାଲ ପ୍ରେସର ଦେଇକି ମାରିଦେଲେ। ଆମେ ସବୁ ରାତିରେ ଶୋଇଲୁଣି କାନ୍ଦିଲୁ, ସିଏ ଇଏ ହେଇଗଲା ହେଇଗଲା ପୁରା ପୁରା କିଏ ହଁ କିଏ ଅବସ୍ଥାରେ ପଡ଼ିଲି ଏଇଟାକୁ ମୁଁ କରିକିରି ଏତେ ଏମିତି କଷ୍ଟ ବୋଲି ସେ ରାତି ଆଗ ଶୋଇନି ସେ ପାଆନ୍ତି ବେଳକୁ ସେ ଲେଟ୍ରିନ୍ ଘରକୁ ଯାଇକିରି ସେ କ'ଣ ପିଇଦେଲା ଯୌତୁକ ଆମେ ତାକୁ କହିନୁ କି ଯୌତୁକ କିଛି ଆଣିନି ଆମକୁ କିଛି ଦେଇନି ସିଏ ନେଇଯାଇଛି ଫେରିବାର କିଛି ତାର ଭେନି ତାର ଆଲମିରା ଚାବି ତାଠେ ସିଏ ରଖିଥିବା ସିଏ ତା ଭେନି ଦେବ କି କିଏ ଧରିବା। 2020 ଡିସେମ୍ବର ସୁଜିତ ଓ ତନ୍ମୟୀଙ୍କ ମଧ୍ୟରେ ହୋଇଥିଲା ପ୍ରେମ ବିବାହ। ନିଜ ହାତରେ ବିବାହ କରି ତନ୍ମୟୀଙ୍କୁ ବୋହୁ କରି ଘରକୁ ଆଣିଥିଲେ ସୁଷମା, କିନ୍ତୁ ବିବାହର 2 ମାସ ବି ସୁଖରେ କଟିଲାନି ପୁଅ ବୋହୁଙ୍କର ସଂସାର। ଶେଷରେ ବାପ ଘରକୁ ଚାଲିଯାଇଥିଲେ ତନ୍ମୟୀ। ତେବେ କାହିଁକି ଘଟିଲା ବିବାଦ, କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ଶାଶୁ ସୁଷମା, ସେ ନେଇ ଗଞ୍ଜାମ ପୋଲିସ ତଦନ୍ତ କରୁଛି। ଏହା ସହିତ ଗତକାଲିର ଧାରଣା ବେଳେ ଘଟିଥିବା ଗଣ୍ଡଗୋଳକୁ ନେଇ ଦୁଇ ପକ୍ଷଙ୍କ ଏତଲା ଅନୁସାରେ ପୋଲିସ ମାମଲା ମଧ୍ୟ ରୁଜୁ କରିଛି। ସେଇ ଝିଅ ପାଇଁ ମାମଲା, ଅପମାନ ସହିନପାରି, ଯଦି ପିଣ୍ଡାରେ ବସିଥାନ୍ତା ସେ ତା ଗ୍ରାଉଣ୍ଡରେ ସେ ବସିଥାନ୍ତା, ପୋଲିସ ତା କାମ କରିଥାନ୍ତା। ତତେ ଯଦି କୋର୍ଟରେ ତମେ ଯଦି କେସ୍ କରିଛ, ବାପ ମା ଭାଇ ଭଉଣୀ ଏମାନଙ୍କ ନାଁରେ ଯଦି ୱାରେଣ୍ଟି ଅଛି, ୱାରେଣ୍ଟି ହେଇକି ଏମାନେ ଯଦି ବେଲ୍ରେ ଯଦି ଆଣିଛନ୍ତି, ବେଲ୍ ଆଣିସାରିଲା ପରେ କେଉଁ ଗ୍ରାଉଣ୍ଡରେ ତମେ କାହିଁକି ସେ ପିଣ୍ଡାରେ ବସିଛ? ତମର ଜିନିଷ ଯାହା ନେବାର ଅଛି ତମେ ଯାଇ କୋର୍ଟରେ କେସ୍ କରିନିଅ, କାରଣ ସେଟା କୋର୍ଟରେ ବିଚାରାଧୀନ ରହିଛି। ଆମେ କେମିତି ସେଟା ବିଚାରାଧୀନ କରିଦେବୁ? ଯଦି ପୋଲିସ ଛାଡ଼ିଦେଲା ତ ଆମେ କ'ଣ ବିଚାରାଧୀନ କରିଦେବୁ? ଯଦି ତମର ବିଚାର କରିବାର ଥିଲା ତ ତମେ ଘରକୁ କାହିଁ ଆସିଥିଲ? ତମେ ତ କୋର୍ଟରେ ଯାଇଥିଲ, ତ କୋର୍ଟରେ ବିଚାର କର ଯାଇକିରି, ଏଇଟା ଆମେ ବି କହିଲୁ। କ'ଣ କହିବେ, କେଉଁ ଆଶା ନେଇକି ଆପଣଙ୍କ ସାନ ଭାଇ ପାଇଁ ତାଙ୍କର ଗୋଟେ ପତ୍ନୀ ଖୋଜିଥିଲେ, ଶାଶୁ ହିଁ ଖୋଜିଥିଲେ, ଶାଶୁ ହିଁ ଖୋଜିଥିଲେ, ସିଏ ଭଲ ଝିଅ ବୋଲି ଖୋଜିଥିଲେ, କିନ୍ତୁ ଏମିତି ପଡ଼ିବ ବୋଲି ଆମେ ଜାଣିନଥିଲୁ କେବେ ହେଲେ। ଗତ କିଛି ଦିନ ହେଲା ଗଞ୍ଜାମରେ ବୋହୁ ଏବଂ ପତ୍ନୀର ମାନ୍ୟତା ଦାବିରେ ଏକାଧିକ ମହିଳାଙ୍କ ଧାରଣାକୁ ନେଇ ଲାଗି ରହିଛି ଚର୍ଚ୍ଚା। ସତେ ଯେପରି ଏହା ଏକ ଏବେ ଟ୍ରେଣ୍ଡ ପାଲଟି ଯାଇଛି। ବ୍ରହ୍ମପୁରର ତପସ୍ୱିନୀତା ଆସନ୍ତୁ କି ଦୀପିକା, ନ୍ୟାୟ ଦାବି କରି ଧାରଣା ଦେଇଛନ୍ତି ଅନବରତ ଭାବେ। କେବଳ ବ୍ରହ୍ମପୁର ନୁହେଁ, ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ପ୍ରସଙ୍ଗ ଉଠାଇ ରାଜରାସ୍ତାରେ ଲଢ଼େଇ କରୁଛନ୍ତି ମହିଳା। ତେବେ କାହିଁକି ଘଟୁଛି ଏଭଳି ବିବାଦ? ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟା ଯୋଗୁଁ ନା ପୋଲିସ କାର୍ଯ୍ୟାନୁଷ୍ଠାନରେ ହେଉଛି ବ୍ୟତିକ୍ରମ, ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।